ଆପଣଙ୍କୁ ସକାଳରେ ଏଇ ଦୃଶ୍ୟ ଦେଖେଇବା ପାଇଁ। ଆଉ ଅଧିକ ଭିଡ଼ିଓ ଦେଖିବା ପାଇଁ ଆସ ଆସ ୟୁଟ୍ୟୁବ୍ ଆଡ଼େ ଆସ। ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ। ତ ବନ୍ଧୁଗଣ, ଆପଣମାନେ ତ ଜାଣିଛନ୍ତି ଯେ ମୁଁ ଝାଡ଼ଖଣ୍ଡରେ ଏଣ୍ଟର କରିଯାଇଛି। ତ ଏଣ୍ଟର କରିକି ମୁଁ ଆସିଯାଇଥିଲି ସିମଡେଗା। ତ ଏଇଠୁ ରାଞ୍ଚି ଯିବି। ତ ରାଞ୍ଚି ଯିବା ଭିତରେ ଗୋଟାଏ ବଢ଼ିଆ ସୁନ୍ଦର ଜାଗାଟେ ଆପଣମାନଙ୍କ ପାଖକୁ ନେଇ ଆସୁଛି। ତ ଆଉ 500 ମିଟର ପରେ ଦେଖାଉଛି କେଉଁ ଜାଗାଟା। କାଲି ରାତିରେ ମୁଁ ଏଇ ଆଖପାଖରେ ଗୋଟେ ଭାଇ ହେଲ୍ପ କରିଥିଲେ ଯେ ତାଙ୍କ ପାଖରେ ଥିଲି। ଏଥିପାଇଁ ଥିଲି ଯେ ଆପଣଙ୍କୁ ସକାଳରେ ଏଇ ଦୃଶ୍ୟ ଦେଖେଇବା ପାଇଁ। ଏଇଟା ହେଉଛି ଆଜ୍ଞା କେଲଘାଟ ଡ୍ୟାମ୍ଟା। ମୁଁ କହିଲି ସକାଳ ହେଲା ମାନେ ଯାଇକି 10 ମିନିଟ୍ରେ ଯେମିତି ଯାଇକି ପହଞ୍ଚିଯିବି। ଏଇଠିକିନା ଆମେ ଯାଇକି ଫଟୋ ଦୁଇଟା ଉଠେଇକି ତାର ଭିଡ଼ିଓ କରିକି ଆସିବି। ମୁଁ ଭାବିଲି ଏଇଠି ଗୋଟେ କ'ଣ ଭ୍ୟୁ ପଏଣ୍ଟ ଥିବ। ଭ୍ୟୁ ପଏଣ୍ଟ ଅଛି, ହେଲେ ଉପରେ ଏତେ କ୍ଲିଅର୍ ଭିଜୁଆଲ୍ ଦେଖାଯାଉନି। ତ ଆମେ ସେଇପଟକୁ ଯିବା, ସେଇ ପାହାଡ଼ର ବି ଫଟୋ ଉଠେଇବା। ଚାଲନ୍ତୁ। ତ ୟାକୁ ଦେଖିକି ତ ଆପଣଙ୍କର ସକାଳ ଶୁଭ ହେଇଯାଇଥିବ, ତେଣୁକରି ମୁଁ ବି ଖୁସି, ଆପଣ ବି ଖୁସି। ତ ବନ୍ଧୁଗଣ, ଆପଣମାନେ ଶୁଣିପାରୁଥିବେ ଆମ ଡ୍ୟାମ୍ର ପାଣିର ସାଉଣ୍ଡଟା, ଯେଉଁଟାକି ଆମର ସିମଡେଗାରେ ଅଛି। ଆପଣ ଯଦି ରାଉରକେଲାରୁ ରାଞ୍ଚି ଆଡ଼କୁ ଯାଉଥିବେ ତେବେ ଏଇ ଡ୍ୟାମ୍ଟା ପାଇପାରିବେ। ତ ଖୁସି ତ? ତ ଏମିତି ବାଟ ସାରା ଯେତେ ବି ଡ୍ୟାମ୍ ଫ୍ୟାମ୍ ପଡ଼ିବ ତ ଆମେ ଯିବା। ତ ଫାଷ୍ଟ ତ ଏଇଟା ଦେଖିକି ମନ ଟିକେ ସନ୍ତୁଷ୍ଟ ହେଇଗଲା। ତ ଏବେ ଆମେ ଯିବା ଆଉ ଗୋଟେ ଜାଗାକୁ। ତ ଚାଲନ୍ତୁ, ଆଉ ଦେଖେଇବି। ତ ଫ୍ରେଣ୍ଡସ୍, ମୋର ଏଇ ଖୁସି ବହୁତ ସମୟ ରହିନଥିଲା। ପାଖାପାଖି 80 କିଲୋମିଟର ସାଇକ୍ଲିଂ ପରେ କିଛି ବୁଲିବା ଜାଗା ତ ମିଳିଲାନି, ହେଲେ ଏଇ ମନ୍ଦିରରେ ରହିବା ପାଇଁ ଆଶ୍ରା ମିଳିଯାଇଥିଲା। ତ ଏତକ ଦିନ ଭିତରେ ସବୁଦିନ ପ୍ରାୟ ଖରା ଭୟଙ୍କର ହେଉଥିଲା, ଆଉ କେତେବେଳେ ବର୍ଷା ହେଇଯାଉଥିଲା। ସେ ଲାଗି ଆଜି ସକାଳୁ ସକାଳୁ ମୋତେ ଏଇ ଫଗ୍ରେ ଜଙ୍ଗଲ ପାର କରିବାର ଥିଲା, ଆଉ 50 କିଲୋମିଟର ଚଲେଇକି ଝାଡ଼ଖଣ୍ଡର ରାଞ୍ଚି ସହରରେ ପହଞ୍ଚିବାର ଥିଲା। ବନ୍ଧୁଗଣ, ଆପଣମାନେ ତ ଜାଣିଛନ୍ତି ଯେ ମୁଁ ସକାଳୁ ସକାଳୁ କ'ଣ ଖାଏ, ତେଣୁକରି ଆମର ନାସ୍ତା ପାଣି ତ ହେଇଗଲା। ଆପଣମାନେ ସିନା ଘରେ ବସିକି ଖାଇଯାଉଛନ୍ତି ଉପମା ଫୁପମା ବରା ଫରା, କିନ୍ତୁ ଆମର ରାଇଡ଼ର ଲାଇଫ୍ ନା, କଦଳୀ ନ ଖାଇଲେ ନ ଚଳେ। ଏମିତିଆ ୱାଦିଆଙ୍କୁ ଦେଖି ଦେଖିକା, ଏମିତି ଭଲ ଜାଗା ଦେଖି ଦେଖିକା ଖାଇବାର ମଜା ନେଉଛି ଟିକେ। ଆଉ ମାସେ ଦେଢ଼ ମାସ ତ ଟିକେ ମୌକା ମିଳିଛି ମୋତେ ଏସବୁ ଜିନିଷ କରିବା ପାଇଁ, ତ ଏନ୍ଜୟ କରି ଖାଇବାନି କାହିଁକି? ତ ମୋ ନାସ୍ତା ଶେଷ, ଧରିଲି ରାଇଡ଼ର ବେଶ। ଆଉ ଅଧିକ ଭିଡ଼ିଓ ଦେଖିବା ପାଇଁ ଆସ ଆସ ୟୁଟ୍ୟୁବ୍ ଆଡ଼େ ଆସ। ସକାଳୁ ଆଜ୍ଞା ପାଖାପାଖି 30 କିଲୋମିଟର ଚଲେଇବା ପରେ ଖାଇଥିବା କଦଳୀ ଆଜ୍ଞା କୁଆଡ଼େ ଉଭାନ ହେଇଗଲା। ଶେଷରେ ଦେଖିଲି ଯେ ମୋ ମନପସନ୍ଦର ଗଜାବୁଟ, ବାସ୍ ଆଜିର ପ୍ରୋଟିନ୍ କୋଟା ପୂରଣ ହେଲା। ବୁଲୁ ବୁଲୁ ଗୋଟେ ଏମିତିଆ ଜାଗା ବାତିକି ପହଞ୍ଚିଗଲି, ଯେଉଁଟାକି ହେଉଛି ଗୋଟେ ଜଗନ୍ନାଥ ମନ୍ଦିର। ଏଠି ବହୁତ ବଢ଼ିଆ ମୌକା ମୋତେ ମିଳିଥିଲା ଟିକେ ସମୟ ବିତେଇବା ପାଇଁ। ମୁଁ ଲାଇଭ୍ ଅପଡ଼େଟ୍ଟା ଦେଖୁଛି, ଦେଖନ୍ତୁ। ଦେଖିଲ ତ ଆଜ୍ଞା କେତେ ଘନ କଳାର ମେଘ ଆସିଛି। ତେଣୁକରି ମୁଁ ଭାବିଲି ଟିକେ ରେଷ୍ଟ ନେଇଯିବା, ନହେଲେ ନାହିଁ କାଲି ରାତି ଭଳିଆ ମୋତେ ଧାଇଁବାକୁ ପଡ଼ିବ ସେଇ ଅନ୍ଧାରେ। ଏଠି ଆମର ରହିଲା ପଛରେ ଦେଖିପାରୁଥିବେ ମୋ ଅଙ୍ଗ ବସ୍ତ୍ରଗୁଡ଼ାକୁ ଟିକେ ଧୁଆଧୁଇ କରି ସଫା କରିଦେଇଛି। ମଙ୍ଗୁଳି ତ ତାର ଆରାମ କରୁଛି ହିଁ, ରାତି ଯାକ ଆରାମ କରିବ, ଏଇନେ ବି ଆରାମ କରିବ। ତ ତେଣୁକରି ଏଇନେ ଯାହା ଏଡ଼ିଟିଂ ହେକା କରିବାର ଅଛି ମୁଁ ଏଇନା କରିଦେବି। ତ ଦେଖାହେବା ପୁଣି ରାସ୍ତାରେ ଗଲାବେଳେ ଦେଖାହେବା। ଟିକେ ଗଉ ମାତା ସହିତ କଥାବାର୍ତ୍ତା ହେଇଯାଏ, ସେ କ'ଣ କହିବେ, ସେଇଥିପାଇଁ ଠିଆ ହେଇଗଲେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ତ କେମିତିଆ ଏ ଘାଟି ରାସ୍ତା। ତେଣୁକରି ଆଜ୍ଞା ଘାଟି ରାସ୍ତାରେ 30-40 କିଲୋମିଟର ଯଦି ଚଲେଇବାକୁ ପଡ଼ୁଛି ତ ବହୁତ ଫାଟି ଯାଉଛି। ଫ୍ଲାଟ୍ ରାସ୍ତା ଆଜ୍ଞା ମୋତେ ଦରକାର, ଯେତେ ଚଲେଇବା କଥା ମୁଁ ଚଲେଇଦେବି ଦିନକୁ 60-80, କିନ୍ତୁ ଏମିତି ଘାଟି ରାସ୍ତା ପଡ଼ିଗଲେ ସାମାନ୍ୟ ଚଲେଇ ହେଉନି, ରହିବାକୁ ପଡ଼ୁଛି, ଚାଲିବାକୁ ପଡ଼ୁଛି, ସେଇଥିପାଇଁ। ଆପଣମାନେ ତ ଜାଣିଛନ୍ତି ଯେ ମୁଁ ରାଞ୍ଚି ଆଡ଼କୁ ଯାଉଛି, ତ ତା ଭିତରେ ଆଜ୍ଞା ମୁଁ ମ୍ୟାପ୍ ଦେଖୁଥିଲି ଯେ ସେମିତି କିଛି ଜାଗା ହିଁ ନାହିଁ, କିନ୍ତୁ ଏଇଟା ଗୋଟେ ଭଲ ଜାଗାଟା ଦେଖିଦେଲି। ତ ରାସ୍ତା ସାଇଡ଼୍ରେ ଅଛି, ତ ଏମିତିଆ ଜାଗା ଦେଖିଦେଲେ ମୋତେ ଇଚ୍ଛା ହେଉଛି ଯେ ଏଠି ଚେଜିଂ ସିକ୍ୱେନ୍ସ କରନ୍ତି, ମାନେ ମୁଁ ସାଇକେଲରେ ଯାଆନ୍ତି କି ଗୋଟେ ଭିଡ଼ିଓ ଉଠାନ୍ତା, କିନ୍ତୁ ଏମିତି ତ ହେବନି ନା, ଏକୁଟିଆ ଅଛି। ତେଣୁକରି ଏକୁଟିଆ ପଳେଇ ଆସିଲି ଆପଣମାନଙ୍କୁ ଦେଖିବା ପାଇଁ। ଚାଲନ୍ତୁ ଏମିତି ଟିକେ ଟିକେ ମଜା ନେବା ପାଇଁ ଖାଲି ଓହ୍ଲେଇ ପଇଲି। ତ ଏଇଠି 5 ମିନିଟ୍ ଓହ୍ଲେଇକି ମୋତେ ଦେଖିବାକୁ ପଡ଼ିବ ଯେ କୁଆଡ଼େ ଜାଗା କ'ଣ ନାହିଁ, ଆଖପାଖରେ କ'ଣ ଅଛି। ତ ଚାଲନ୍ତୁ ଏଇଠି ଟିକେ ଅଳ୍ପ ସମୟ ବିତେଇ ଦେଲେ ଭଲ ଲାଗିଲା, ଆଗକୁ ବି ଯିବା। ଆପଣମାନେ ତ ସକାଳେ ଦେଖିଥିଲେ ଯେ ଆମେ କେମିତି କୁହୁଡ଼ି ପାଗରେ ଜଙ୍ଗଲ କ୍ରସ୍ କରିଥିଲେ। ପୁଣି ଆଜ୍ଞା ଦ୍ୱିପହରେ ଆଜ୍ଞା ଏତେ ଖରା ହେଲା ଯେ ମୋତେ 2-3 ଥର ଥାପୁସ ପକେଇକି ଯିବାକୁ ପଡ଼ୁଥିଲା, ମାନେ ରହି ରହିକି ଯିବାକୁ ପଡ଼ୁଥିଲା। ଆଉ ବୋଧେ ଠାକୁର ମୋ ଗୁହାରି ଶୁଣିଦେଲେ, ତେଣୁକରି ବର୍ଷାର ବି ସାମାନ୍ୟ ଝଲକ ଦେଇଦେଲେ। ଆପଣ ବି ସବୁ ଋତୁର ଝଲକ ଗୋଟାଏ ଦିନରେ ଦେଖିଦେଲେ ନାଇଁ? ତେଣୁକରି ରାଞ୍ଚି ସହରରେ ପହଞ୍ଚୁ ପହଞ୍ଚୁ ପ୍ରାୟ ସନ୍ଧ୍ୟା ହେଇଯାଇଥିଲା। ତ ପାଖାପାଖି ସବୁ ଋତୁର ସାମ୍ନା କରି, ସବୁ ବାଧାବିଘ୍ନ ଅତିକ୍ରମ କରି ଆମେ ରାଞ୍ଚିରେ ତ ପହଞ୍ଚିଗଲେ, ହେଲେ ଏଇ ଅନଏକ୍ସପେକ୍ଟେଡ଼ ପାଗ ପାଇଁ ମୋ ମନ ଆଜ୍ଞା ଫିକା ପଡ଼ିଯାଇଥିଲା। ହେଲେ ସହରଠୁ ସାମାନ୍ୟ ଦୂରରେ ଏକ ଛୋଟ ପାହାଡ଼ରେ ମନ୍ଦିର ଦେଖିକି ମୋର ମନ ଟିକେ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଇଥିଲା। ତ ପାଖକୁ ଆସି ଜାଣିବାକୁ ପାଇଲି ଯେ ଏ ମନ୍ଦିର ହେଉଛି ଜଗନ୍ନାଥ ମନ୍ଦିର। ତ ଅନ୍ୟ ଏକ ରାଜ୍ୟରେ ଜଗନ୍ନାଥ ମନ୍ଦିର ଦେଖିକି ବହୁତ ତ ଖୁସି ଲାଗିଲା। ଆଉ ଜାଣିବାକୁ ପାଇଲି ଯେ 1700 ଖ୍ରୀଷ୍ଟାବ୍ଦରେ ଏ ମନ୍ଦିର ରାଜା ଆନିନାଥ ସାହଦେବଙ୍କ ଦ୍ୱାରା ନିର୍ମିତ। ସହରଠୁ ପ୍ରାୟ 10 କିଲୋମିଟର ଦୂରରେ ଏକ ଛୋଟ ପାହାଡ଼ ଉପରେ ଏହି ମନ୍ଦିରଟି ରହିଅଛି। ଆଜ୍ଞା ଆପଣ ତ ଜାଣନ୍ତି ଯେ ମୁଁ ଗୋଟେ ଅଭଡ଼ା ଲୋଭୀ ବୋଲି, ତେଣୁକରି ଅଭଡ଼ା ଖାଇବାର ତ ଇଚ୍ଛା ବହୁତ ଥିଲା, ହେଲେ ସନ୍ଧ୍ୟା ହେଇଯାଇଥିବାରୁ ଅଭଡ଼ା ଖାଇବାରୁ ମୁଁ ବଞ୍ଚିତ ହେଇଯାଇଥିଲି। ତ ଆପଣମାନେ ଯଦି କେବେ ଫ୍ୟାମିଲି ସହ ଆସିବେ ତେବେ ଏଇଠୁକିନା ଆପଣ ପୁରା ସହରର ଭ୍ୟୁ ମଧ୍ୟ ନେଇପାରିବେ। ମୂର୍ତ୍ତିର ତ ଆଜ୍ଞା ଫଟୋ ତ ଉଠେଇ ପାରିବେନି, କିନ୍ତୁ ଆପଣ ପାଖାପାଖି ପରିବେଶରୁ ଆପଣଙ୍କୁ ଓଡ଼ିଶାର ଭାଇବ୍ ଯେମିତି ହେଲେ ପଳେଇ ଆସିବ। ତ ରାଞ୍ଚି ଆସିଲେ ଆପଣ ଏଇ ଜାଗାକୁ ଜମାରୁ ବି ମିସ୍ କରିବେନି। ତ ଏଇ ଜଗନ୍ନାଥ ମନ୍ଦିର ପାଖରେ କ୍ୟାମ୍ପିଂ କରିବାର ବହୁତ ଇଚ୍ଛା ଥିଲା, ଆଉ ଜାଗା ମଧ୍ୟ ବହୁତ ଥିଲା, କିନ୍ତୁ ଆଜ୍ଞା ପେଟରେ ଦାନା ପଡ଼ିନଥିଲା ନା, ତେଣୁକରି ମୁଁ ଚାଲିଲି ସହର ଅଭିମୁଖେ, ଯେଉଁଟାକି 10 କିଲୋମିଟର। ତ ରାଞ୍ଚି ସହରର ଆଉ ଏକ ସୁପ୍ରସିଦ୍ଧ ମନ୍ଦିର ପଞ୍ଚମୁଖୀ ହନୁମାନଜୀଙ୍କର ଦର୍ଶନ ମଧ୍ୟ ହେଇଥିଲା। ତ ପ୍ରଭୁଙ୍କୁ ମୁଣ୍ଡିଆ ମାରି ଜାଣିବାକୁ ପାଇଲି ଯେ ଏଠି ମଧ୍ୟ ସୁବିଧା ନାହିଁ ରହିବା ପାଇଁ, କିନ୍ତୁ ଏଠି ଚଟପଟା ଖାଇବାର ବହୁତ ଗୁଡ଼ାଏ ଦୋକାନ ମୁଁ ପାଇଗଲି। ତ ଦିନର ଆଜ୍ଞା ସକାଳ ତ ଏତେ ଭଲ ଯାଇନଥିଲା, ତେଣୁକରି ଦିନର ଅନ୍ତ ମୁଁ ଭାବିଲି ଯେ ସମୋସା ଚାଟ୍ରେ କରିବି ବୋଲି। ତେଣୁ ମୁଁ ଖାଏ ସମୋସା ଚାଟ୍, ଆଉ ଆପଣଙ୍କ ସହିତ ପୁଣି ଦେଖାହେବ ରାଞ୍ଚିର ସେକେଣ୍ଡ ଅଧ୍ୟାୟରେ। ତେଣୁ ରହୁଛି, ଜୟ ଜଗନ୍ନାଥ।